Hello everyone and welcome to our channel Nilesh Education। ତ ଦେଖ, ଆଜି ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା 2025 ପାଇଁ ଏଫ୍ଏଲ୍ ଓ ଓଡ଼ିଆ ବା ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର, ଯାହାକି ସାହିତ୍ୟର ଗଦ୍ୟ ବିଭାଗର ତୁମର ସବଜେକ୍ଟିଭ୍ କୋଶ୍ଚିନ୍ସ ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି? ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରେ ଯାହା ବି ସାହିତ୍ୟର ଗଦ୍ୟ ବିଭାଗରେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ସବଜେକ୍ଟିଭ୍ କୋଶ୍ଚିନ୍ସ ଗୁଡ଼ିକ ଆଜି ଆମେ ଦେଖିବା। ତୁମର ଦୀର୍ଘୋତ୍ତରମୂଳକ ପ୍ରଶ୍ନ, ତା ସହିତ ସରଳାର୍ଥ, ଠିକ୍ ଅଛି, ଏ ସବୁଗୁଡ଼ିକର ଯାହା ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ 2025ର ବୋର୍ଡ଼ ପରୀକ୍ଷାରେ ଆସିପାରିବ, ତାହା ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି? ପୂର୍ବରୁ ଆମେ ପଦ୍ୟ ବିଭାଗର ମଧ୍ୟ ଦେଖିସାରିଛନ୍ତି। ଯେଉଁମାନେ ବି ଦେଖିନାହଁ, ଚ୍ୟାନେଲକୁ ଯାଇ ଦେଖିପାରିବ କିମ୍ବା ତଳେ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ତୁମେ ଯାଇକି ଦେଖିପାରିବ। ଠିକ୍ ଅଛି? ତ ପ୍ରଥମେ କୋଶ୍ଚିନ୍ ଦେଖିବା ପୂର୍ବରୁ ମୁଁ ପ୍ରଥମେ ଦେଖ ଏଠି କହିଛି କ'ଣ ନା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପାଇଁ କ'ଣ ନା କେଉଁ ଚାପ୍ଟରରୁ ଏ ବର୍ଷ ଆସିପାରିବ ଆଉ ପୂର୍ବ ବର୍ଷ କେଉଁ ଚାପ୍ଟରରୁ ଆସିଥିଲା। ଦେଖ ନା, ପ୍ରଥମ କଥା ହେଲା ଯେ ତୁମର ଛଅଟି ଚାପ୍ଟର ରହିଛି, ରାଇଟ୍? ଗଦ୍ୟ ବିଭାଗରେ ଛଅଟି ଚାପ୍ଟର ରହିଛି ନା। କ'ଣ କ'ଣ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜନ୍ମଭୂମି, ସଭ୍ୟତା ବିଜ୍ଞାନ, ମାତୃଭାଷା ଓ ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ ଆଉ ଓଡ଼ିଆ ସାହିତ୍ୟ କଥା। ଠିକ୍ ଅଛି? ଛଅଟି ଚାପ୍ଟର ରହିଛି ଗଦ୍ୟ ବିଭାଗ। ତ ଦୀର୍ଘ ଉତ୍ତରମୂଳକ ପାଇଁ କ'ଣ ରହିଛି ଇମ୍ପୋର୍ଟାଣ୍ଟ ନା, ଗତ ବର୍ଷ କେଉଁ ଦୁଇଟି ଚାପ୍ଟରରୁ ପ୍ରଶ୍ନ ଆସିଥିଲା ନା, ଜନ୍ମଭୂମିରୁ ଆଉ ସଭ୍ୟତା ବିଜ୍ଞାନରୁ। ଠିକ୍ ଅଛି? ତ ଏଇ ବର୍ଷ ଚାହିଁଲେ ତୁମେ ଏ ଦୁଇଟାକୁ ସ୍କିପ୍ କରିପାରିବ ଏବଂ ଏ ଦୁଇଟା ହେଉଛି ଲେସ୍ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, କାରଣ ଗତ ବର୍ଷ ଯେହେତୁ ଏ ଦୁଇଟି ଚାପ୍ଟରରୁ ପ୍ରଶ୍ନ ଆସିଯାଇଛି। ତାହେଲେ ଏହି ବର୍ଷ ପାଇଁ କେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ ନା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ମାତୃଭାଷା ଓ ଲୋକଶିକ୍ଷା ଆଉ ନରେନ୍ଦ୍ର ବିବେକାନନ୍ଦ। ଠିକ୍ ଅଛି? ଏ ତିନୋଟି ଚାପ୍ଟର ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏହି 2025 ବୋର୍ଡ଼ ପରୀକ୍ଷା ପାଇଁ, ରାଇଟ୍? ଏଥିରୁ ହୁଏତ ଏ ବର୍ଷ ପ୍ରଶ୍ନ ଆସିପାରେ, କିନ୍ତୁ ତୁମେ ଏ ଦୁଇଟା ଚାପ୍ଟରକୁ ସ୍କିପ୍ କଲେ ହେବନି। ଠିକ୍ ଅଛି? ତୁମେ ଏ ଦୁଇଟାକୁ ମଧ୍ୟ ପଢ଼ିବାକୁ ପଡ଼ିବ। ତ ସବୁ ଚାପ୍ଟରରୁ ମୁଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଣିଛି। ତା ସହିତ ଦେଖ, ଓଡ଼ିଆ ସାହିତ୍ୟ କଥାରୁ ପ୍ରଶ୍ନ ଆସିବ ନାହିଁ। ଠିକ୍ ଅଛି? କାରଣ ତୁମେ ବୁକ୍ର ଯେଉଁ ଚାପ୍ଟରରୁ ଦେଖିବ, ଠିକ୍ ଅଛି, ଯେଉଁ ସୂଚନା ରହିଛି, ସେଠି ମଧ୍ୟ ଲେଖାଯାଇଛି ଯେ ଦୀର୍ଘୋତ୍ତରମୂଳକ ପ୍ରଶ୍ନ ଆଉ ସରଳାର୍ଥ ପ୍ରଶ୍ନ ଓଡ଼ିଆ ସାହିତ୍ୟ କଥାରୁ ଆସିବ ନାହିଁ। ଠିକ୍ ଅଛି? ସ୍କ୍ରିନ୍ ଉପରେ ମଧ୍ୟ ତୁମେ ଦେଖିପାରୁଥିବ, ମୁଁ ହାଇଲାଇଟ୍ କରିଛି ଯେ ସ୍ପଷ୍ଟ ଲେଖାଯାଇଛି ଯେ ତୁମର ଓଡ଼ିଆ ସାହିତ୍ୟ କଥା ଚାପ୍ଟରରୁ ଦୀର୍ଘୋତ୍ତରମୂଳକ ପ୍ରଶ୍ନ ଆଉ ସରଳାର୍ଥ ପ୍ରଶ୍ନ ଆସିବ ନାହିଁ। ଠିକ୍ ଅଛି? ତ ତୁମେ ଏ ଛଅଟା ଚାପ୍ଟରରୁ ଲଙ୍ଗ ସବଜେକ୍ଟିଭ୍ କୋଶ୍ଚିନ୍ ପଢ଼ିବ। ତାହେଲେ ଆମେ ଦେଖିବା କୋଶ୍ଚିନ୍। ଦେଖ, ମୁଁ ନେଇ ଆସିଛି। ଠିକ୍ ଅଛି? ପ୍ରଥମେ ଆମେ ଦେଖିବା ଦୀର୍ଘୋତ୍ତରମୂଳକ ପ୍ରଶ୍ନ ଯାହା ବି ରହିଛି। ତ ପ୍ରତି ଚାପ୍ଟରରୁ ଆମେ ଦେଖିବା, ସବୁ ଚାପ୍ଟରକୁ ଇମ୍ପୋର୍ଟାଣ୍ଟ ଦିଅ। ଠିକ୍ ଅଛି? ଏବଂ ମୁଁ ସବୁ ଚାପ୍ଟରରୁ ପ୍ରଶ୍ନ ଆଣିଛି। ଠିକ୍ ଅଛି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁଗୁଡ଼ିକୁ ତୁମେ ଭଲ ଭାବରେ ପଢ଼। ଦେଖ, ପ୍ରଥମେ ରହିଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଦେଖ, ପ୍ରଥମ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, କାନ୍ତକବିଙ୍କ ଜୀବନୀର ପରିଚୟ ଦିଅ। ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? କାନ୍ତକବିଙ୍କ ଜୀବନୀର ପରିଚୟ। ଦୁଇ ନମ୍ବର ଅଛି, କାନ୍ତକବିଙ୍କ ସାହିତ୍ୟକୃତି ଗୁଡ଼ିକର ବିବରଣୀ ପ୍ରଦାନ କର। ଠିକ୍ ଅଛି? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯାହା ବି ରହିଛି ସାହିତ୍ୟକୃତି ଗୁଡ଼ିକୁ ତୁମେ ବିବରଣୀ ପ୍ରଦାନ କର। ତିନି ନମ୍ବର ଅଛି, ରୁଗଣ ସ୍ୱାସ୍ଥ୍ୟରେ କାନ୍ତକବି ମୃତ୍ୟୁ ପର୍ଯ୍ୟନ୍ତ କେଉଁ କେଉଁ କାମ ସହ ସମ୍ପୃକ୍ତ ଥିଲେ ଦର୍ଶାଅ। ଠିକ୍ ଅଛି? ଏ ତିନୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଚାପ୍ଟରରୁ। ବୁଝିଲା? ନେକ୍ସଟ ଆମେ ଯିବା ଜନ୍ମଭୂମି। ଠିକ୍ ଅଛି? ଦେଖ, ଏଥିରୁ ପ୍ରଥମ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ପଲ୍ଲୀକୋଳକୁ ଫେରିଯିବାରେ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ଦୁଇ ନମ୍ବର ରହିଛି ଇମ୍ପୋର୍ଟାଣ୍ଟ, ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥତା କ'ଣ? ତିନି ନମ୍ବର ଇମ୍ପୋର୍ଟାଣ୍ଟ ରହିଛି, ଜନ୍ମଭୂମି ପ୍ରବନ୍ଧରେ ଲେଖକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି, ଆଲୋଚନା କର। ତ ତିନୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ତୁମର ଜନ୍ମଭୂମିର। ନେକ୍ସଟ ଆମେ ଯିବା। ଦେଖ, ନେକ୍ସଟ ରହିଛି ସଭ୍ୟତା ବିଜ୍ଞାନ। ତ ପ୍ରଥମ ପ୍ରଶ୍ନ ରହିଛି, ସଭ୍ୟତା ବିଜ୍ଞାନ ପରସ୍ପର ଆଶ୍ରୟୀ, ଏହାର ଯଥାର୍ଥତା ନିଜର ଅନୁଭୂତିରୁ ଲେଖ। ଦୁଇ ନମ୍ବର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀର ପ୍ରତିପାଦନ କର। ଠିକ୍ ଅଛି? ଏ ଦୁଇଟି ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଆମେ ଆଗକୁ ଯିବା। ଚାରି ନମ୍ବର ଇମ୍ପୋର୍ଟାଣ୍ଟ ରହିଛି ଚାପ୍ଟର ମାତୃଭାଷା ଓ ଲୋକଶିକ୍ଷା। ପ୍ରଥମ ପ୍ରଶ୍ନ ରହିଛି, ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର। ଦୁଇ ନମ୍ବର ପ୍ରଶ୍ନ ରହିଛି, ମାତୃଭାଷା ହିଁ ଜନତାର ସାମୂହିକ ଶିକ୍ଷାର ପ୍ରକୃଷ୍ଟ ମାଧ୍ୟମ, ଆଲୋଚନା କର। ନେକ୍ସଟ ତିନି ନମ୍ବର ରହିଛି, ମାତୃଭାଷା ପ୍ରସାରର ଆବଶ୍ୟକତା ବିଷୟରେ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରୁ ବୁଝାଇ ଲେଖ। ଚାରି ନମ୍ବର ପ୍ରଶ୍ନ ରହିଛି, ମାତୃଭାଷା ପ୍ରତି ଓଡ଼ିଆମାନଙ୍କ ଠାରେ ଯେଉଁ ଉଦାସୀନତା ପରିଲକ୍ଷିତ ହୁଏ, ତାହାର କିପରି ଦୂରୀକରଣ କରାଯାଇପାରିବ, ଲେଖ। ଠିକ୍ ଅଛି? ତ ଏ ଚାରୋଟି ତୁମର ପ୍ରଶ୍ନ ରହିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମାତୃଭାଷା ଓ ଲୋକଶିକ୍ଷାରୁ। ଦେଖ, ତୁମେ ଲଙ୍ଗ କୋଶ୍ଚିନ୍ର ଆନ୍ସର୍ କେମିତି ଦେବ? ଠିକ୍ ଅଛି? ଦୀର୍ଘୋତ୍ତରମୂଳକର ପ୍ରଶ୍ନର ଉତ୍ତର କେମିତି ଦେବ ନା, ପ୍ରଥମତଃ ତୁମେ କବି ପରିଚୟକୁ ଭଲ ଭାବରେ ଲେଖିବ, ରାଇଟ୍? କବି ପରିଚୟକୁ ଗୋଟିଏ ପାରାଗ୍ରାଫ କରିକି ଭଲ ଭାବରେ ଲେଖିବ। ତାପରେ ଆଉ ଦୁଇ ତିନୋଟା ପାରାଗ୍ରାଫ କରିକି ତୁମେ ଯେଉଁ ଯେଉଁ ପ୍ରଶ୍ନ ବିଷୟରେ କୁହାଯାଇଛି, ତୁମେ ସେ ପ୍ରଶ୍ନକୁ ଭଲ ଭାବରେ ଏକ୍ସପ୍ଲେନ୍ କରିବ। ଠିକ୍ ଅଛି? ଆଉ ଯେଉଁ ପାର୍ଟରେ ମଧ୍ୟ ତୁମକୁ ଆନ୍ସର୍ ଆସୁନାହିଁ, ଠିକ୍ ଅଛି, ତାହେଲେ ତୁମେ ତାର ସାରାଂଶକୁ ମଧ୍ୟ ଲେଖିପାରିବ। ଠିକ୍ ଅଛି? ଯେଉଁ ଚାପ୍ଟରରୁ ଆସିଥିବ, ତାହାର ସାରାଂଶ ମଧ୍ୟ ତୁମେ ଭଲ ଭାବରେ ଯଦି ଲେଖୁଛ, ତାହେଲେ ମଧ୍ୟ ତୁମେ ଫୁଲ୍ ମାର୍କ ପାଇପାରିବ। ଠିକ୍ ଅଛି? ପାଞ୍ଚରୁ ଆଟଲିଷ୍ଟ ତୁମେ ତିନି କିମ୍ବା ଚାରି ମଧ୍ୟ ପାଇପାରିବ ନା। ଯଦି ତୁମେ ଏସବୁକୁ ଯଦି ଭଲ ଭାବରେ ପଢ଼ୁଛ, ତାହେଲେ ନିଶ୍ଚୟ 5ରୁ 5 ମଧ୍ୟ ରଖିପାରିବ। ଠିକ୍ ଅଛି? ତ ତୁମକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ଦେଖ, ଏହାର ଆନ୍ସର ଗୁଡ଼ିକ ମଧ୍ୟ ତୁମେ ଟେଷ୍ଟ ପେପର ମଧ୍ୟ ପାଇଯିବ। ଠିକ୍ ଅଛି, ତ ତୁମେ ଟେଷ୍ଟ ପେପରରୁ ବାହାର କରିକି ପଢ଼। ଯଦି ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କର, ସେଠି ମୁଁ ଆନ୍ସରର ପିଡିଏଫ୍ ଦେଇଦେବି। ତ ଦେଖ, ତ ରହିଛି ତୁମର ନରେନ୍ଦ୍ର ବିବେକାନନ୍ଦରୁ ଯାହା ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ବିବେକାନନ୍ଦଙ୍କୁ ସମାଜ ସଂସ୍କାରକ ହେବାରେ ସହାୟକ କରିଥିବା ଘଟଣାବଳୀର ପରିଚୟ ଦିଅ। 2 ନମ୍ବର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ବିବେକାନନ୍ଦଙ୍କ ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ଆଉ ପରିଣତି ଆଲୋଚନା କର। ନେକ୍ସଟ, ନରେନ୍ଦ୍ର ବିବେକାନନ୍ଦରେ ପରିଣତ କରିବାରେ ଶ୍ରୀ ରାମକୃଷ୍ଣଙ୍କ ଭୂମିକା କିଭଳି ଥିଲା, ପଠିତ ପ୍ରବନ୍ଧରୁ ବୁଝାଇ ଲେଖ। ଠିକ୍ ଅଛି, ଏ ତିନୋଟି ଇମ୍ପୋର୍ଟାଣ୍ଟ ରହିଛି ତୁମର ନରେନ୍ଦ୍ର ବିବେକାନନ୍ଦ ଚାପ୍ଟରରୁ। ନେକ୍ସଟ ଆମେ ଯିବା ତାହେଲେ। ଦେଖ, ତ ଦେଖ, ନେକ୍ସଟ ଆସିଲା ତୁମର ସରଳାର୍ଥ ପ୍ରଶ୍ନ। ଠିକ୍ ଅଛି, ତ ଆମେ ଜାଣିବା ଯେ ପୂର୍ବ ବର୍ଷ କେଉଁ ଚାପ୍ଟରରୁ ପ୍ରଶ୍ନ ଆସିଥିଲା ଏବଂ ଏ ବର୍ଷ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ରହିଛି। ତ ଦେଖ, ସରଳାର୍ଥ ପ୍ରଶ୍ନ ପାଇଁ ତୁମର ରହିଛି 6ଟି ଚାପ୍ଟର: କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜନ୍ମଭୂମି, ସଭ୍ୟତା ବିଜ୍ଞାନ, ନେକ୍ସଟ ତୁମର ରହିଛି ମାତୃଭାଷା ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ ଆଉ ଓଡ଼ିଆ ସାହିତ୍ୟ କଥା। ଆମେ ଜାଣିଲେ ଯେ ତୁମର ଓଡ଼ିଆ ସାହିତ୍ୟ କଥାରୁ ପ୍ରଶ୍ନ ଆସିବ ନାହିଁ, ବହିରେ ମଧ୍ୟ କୁହାଯାଇଛି। ତ ଗତ ବର୍ଷ ପ୍ରଶ୍ନ ଆସିଥିଲା, ଲାଷ୍ଟ ଇୟର କୋଶ୍ଚିନ୍ ଆସିଥିଲା ସଭ୍ୟତା ବିଜ୍ଞାନ ଚାପ୍ଟରରୁ ଆଉ ମାତୃଭାଷା ଲୋକଶିକ୍ଷା ଚାପ୍ଟରରୁ। ଠିକ୍ ଅଛି, ତ ତୁମେ ଚାହିଁଲେ ଦୁଇଟାକୁ ଲେସ୍ ଇମ୍ପୋର୍ଟାଣ୍ଟ ଦେଇପାରିବ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜନ୍ମଭୂମି ଆଉ ନରେନ୍ଦ୍ର ବିବେକାନନ୍ଦ। ଠିକ୍ ଅଛି, ତାହେଲେ ଆମେ ଦେଖିବା କୋଶ୍ଚିନ୍ ଯାହା ବି ରହିଛି ତୁମର ସରଳାର୍ଥ ପାଇଁ। ଦେଖ, ପ୍ରଥମ ଚାପ୍ଟର ରହିଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଏଥିରୁ ଯାହା ବି ଇମ୍ପୋର୍ଟାଣ୍ଟ ରହିଛି ଆମେ ଦେଖିବା ନା। ପ୍ରଥମ ପ୍ରଶ୍ନ ରହିଛି, ଅଧିକାଂଶ ରଚନା ପ୍ରାଣ ଧର୍ମରେ ହାସ୍ୟ କୌତୁକ, ଓଡ଼ିଆ ବ୍ୟଙ୍ଗ ବିଦ୍ରୂପ ଧର୍ମୀ। 2 ନମ୍ବର ରହିଛି, ଏଭଳି ସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧି। 3 ନମ୍ବର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ଗାନ୍ଧୀ ଆଦର୍ଶ ଓଡ଼ିଆ ବାଣୀ ପ୍ରତି ସେ ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ। 4 ନମ୍ବର ରହିଛି, ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି। ଠିକ୍ ଅଛି, ଏ 4ଟି ରହିଛି ଇମ୍ପୋର୍ଟାଣ୍ଟ। ନେକ୍ସଟ ଆମେ ଯିବା ଜନ୍ମଭୂମି। ଦେଖ, ଜନ୍ମଭୂମି ଚାପ୍ଟରରୁ ଯାହା ବି ରହିଛି ଇମ୍ପୋର୍ଟାଣ୍ଟ ମୁଁ ନେଇ ଆସିଛି, ଆଉ ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ଚାପ୍ଟର। ଠିକ୍ ଅଛି, ଆଉ ଏଥିରୁ ସରଳାର୍ଥ ଆସିଲା ଭଳି ମଧ୍ୟ 99% ଚାନ୍ସ ରହିଛି। ଓକେ, 99% ଚାନ୍ସ। ଦେଖ, ପ୍ରଥମ ପ୍ରଶ୍ନ ରହିଛି, ଏହା ମଧ୍ୟ ତାଙ୍କର କୃତ କର୍ମର ପରିଣାମ। 2 ନମ୍ବର ରହିଛି, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। 3 ନମ୍ବର ରହିଛି, ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବନି, ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ ଓ ଆନତ, କୃଷ୍ଣଚୂଡ଼ାରେ ଦେଖନ୍ତି ଅନଗତ ଯୁଗର ରକ୍ତକେତନ। 4 ନମ୍ବର ରହିଛି, ସମସ୍ତ ଶିକ୍ଷିତ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। 5 ନମ୍ବର ରହିଛି, ସେଇମାନେ ହିଁ ଆମ୍ଭମାନଙ୍କ ନମସ୍ୟ। ଠିକ୍ ଅଛି, ଏ 5ଟି ଭଲ ଭାବରେ ପଢ଼ ଏବଂ ଏଥିରୁ ମଧ୍ୟ ପ୍ରଶ୍ନ ଆସିଲା ଭଳି ରହିଛି। ଠିକ୍ ଅଛି, ଜନ୍ମଭୂମିରୁ। ନେକ୍ସଟ ଆମେ ଯିବା ସଭ୍ୟତା ବିଜ୍ଞାନ। ଦେଖ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ତୁମର ଗତ ବର୍ଷ ବୋଧେ ଆସିଥିଲା। ତ ଦେଖ, ପ୍ରଥମ ପ୍ରଶ୍ନ ରହିଛି, ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। 2 ନମ୍ବର ରହିଛି, ବିରାଟ ସାଗର ଆଜି ଦୁର୍ଲଭ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। 3 ନମ୍ବର ରହିଛି, ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ। ଠିକ୍ ଅଛି, ଭବିଷ୍ୟତ ଗର୍ଭରେ ନିହିତ, ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। 4 ନମ୍ବର ଇମ୍ପୋର୍ଟାଣ୍ଟ ରହିଛି, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ଠିକ୍ ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ସଭ୍ୟତା ବିଜ୍ଞାନ ଗଲା। ନେକ୍ସଟ ଆମେ ଯିବା ମାତୃଭାଷା ଓ ଲୋକଶିକ୍ଷା ଚାପ୍ଟରରୁ ଯାହା ବି ରହିଛି ଇମ୍ପୋର୍ଟାଣ୍ଟ। କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରେଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। 2 ନମ୍ବର ରହିଛି, ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତା ହୁଏ ନାହିଁ। 3 ନମ୍ବର ଇମ୍ପୋର୍ଟାଣ୍ଟ ରହିଛି, କୃଷକଙ୍କ ଠାରୁ ଦୂରରେ ରହି ଯେଉଁ କୃଷି ସେଥିରେ ଋଷିଙ୍କ ଶ୍ରାଦ୍ଧ ବି ହୋଇପାରିବ ନାହିଁ। ଠିକ୍ ଅଛି, ଏ ଯେଉଁ ରହିଛି 3ଟି। ନେକ୍ସଟ ଆଉ ଗୋଟିଏ ଦେଖ, ଏଇଟା ମଧ୍ୟ ମୁଁ କହିପାରିବି ଯେ ତୁମର 99% ଆସିବାର ଚାନ୍ସ ରହିଛି। ଠିକ୍ ଅଛି, ନରେନ୍ଦ୍ର ବିବେକାନନ୍ଦ କ'ଣ ନା ନରେନ୍ଦ୍ର ବିବେକାନନ୍ଦ ଚାପ୍ଟରରୁ ଏଇଟା ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ ଚାପ୍ଟର। ଠିକ୍ ଅଛି, ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱରଙ୍କ ସେବା। 3 ନମ୍ବର ରହିଛି, ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତଳେ ଗୋରୁ ମୋଢ଼ ଉପରେ। 4 ନମ୍ବର ରହିଛି, ମଣିଷକୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ। ଠିକ୍ ଅଛି, ଏ ଯେଉଁ 4ଟି ରହିଛି ଭଲ ଭାବରେ ପଢ଼ିଦିଅ। ଓକେ, ତ ଯାହା ବି ରହିଥିଲା ଆମେ ଦେଖିଲେ ତୁମର ସବଜେକ୍ଟିଭ୍ କୋଶ୍ଚିନ୍। ଓକେ, ତୁମର ଗଦ୍ୟ ବିଭାଗରୁ ଆଉ ଆଗରୁ ଆମେ ପଦ୍ୟ ବିଭାଗର ମଧ୍ୟ ଆଲୋଚନା କରିସାରିଛନ୍ତି। ନେକ୍ସଟ ଆମେ ଆଗକୁ ତୁମର ଅନ୍ୟ ସବୁ ସବଜେକ୍ଟର ଆଣିବା। ଠିକ୍ ଅଛି, ଅଦର ସବଜେକ୍ଟର ଆଉ ତୁମର ରଚନା, ପତ୍ର ଲିଖନ, ଦରଖାସ୍ତ, ଠିକ୍ ଅଛି, ଏସବୁ ମଧ୍ୟ ଆମେ ଡିସ୍କସନ୍ କରିବା ଆଗକୁ। ତ ସମସ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ। ଓକେ, ତ ଭିଡ଼ିଓ କଏଣ୍ଟ କରିବା ତାହେଲେ। Thank you all.